ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ପିଲାମାନେ ଆମମାନଙ୍କର କଥାବାର୍ତ୍ତା କ'ଣ ପାଇଁ ଶୁଣୁନାହାନ୍ତି? ଆମେ ଯେକୌଣସି କଥା ପଦେ କହିଲା ବେଳକୁ ପିଲାମାନେ ତାକୁ ବେଖାତିର କରିଦେଉଛନ୍ତି କାହିଁକି? କାହିଁ ଆମେ ତ କେବେ ଆମ ପିଲାବେଳେ ବାପା ମାଆଙ୍କ କଥାକୁ ବେଖାତିର କରୁନଥିଲେ। ବର୍ତ୍ତମାନ ପିଲା ବେଖାତିର କରୁଛନ୍ତି କ'ଣ ପାଇଁ? ତା'ର ମୁଖ୍ୟ କାରଣ ହେଉଛି କେବଳ ମୋବାଇଲ। ପିଲାଟେ ଜନ୍ମ ହେଲେ ଆମେ ତାକୁ ମୋବାଇଲ ଧରେଇ ଦେଉଛେ, କାନ୍ଦିଲା ବେଳକୁ ମୋବାଇଲଟା ଧରେଇ ଦେଉଛେ, ନ ଖାଇଲା ବେଳକୁ ମୋବାଇଲଟା ଧରେଇ ଦେଉଛେ, ଯେଉଁଟାକି ତା ମସ୍ତିଷ୍କ ଉପରେ ବହୁତ ପ୍ରଭାବ ପକାଉଛି, ଚିଡ଼ଚିଡ଼ାପଣ ତିଆରି କରିଦେଉଛି। ଆଜିକାଲି ପିଲାମାନଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ଫ୍ରି ଫାୟାର୍ ଗେମ୍, ଅନ୍ୟାନ୍ୟ ଗେମ୍, ଅନଲାଇନ୍ ଗେମ୍ ସବୁ ଖେଳିଲେ ଆପଣ ଡାକିବେ ଯଦି ଆପଣଙ୍କ ଉପରକୁ ବହୁତ ବିରକ୍ତ ହେବେ। ତେଣୁ କରିକି ପିଲାମାନଙ୍କୁ ଯଥା ସମ୍ଭବ ମୋବାଇଲ କତିରୁ ଦୂରେଇ ରଖନ୍ତୁ। ପାରିବେ ଯଦି ତାଙ୍କୁ ଗୀତା ଭାଗବତରେ ନିର୍ଲିପ୍ତ କରନ୍ତୁ, ଯାହାଦ୍ୱାରା କି ତାଙ୍କ ମସ୍ତିଷ୍କ ସତେଜ ରହିବ ଆଉ ବାପା ମାଆଙ୍କ କଥା ବି ଶୁଣିବେ ଆଉ ଆପଣଙ୍କ ଦିନ ବି ଭଲରେ କଟିବ ବୃଦ୍ଧ ସମୟରେ। ନହେଲେ ଆମ ଜୀବନ ଲାଷ୍ଟ ଶେଷରେ ରସାତଳକୁ ଯିବ, ଆଉ କିଛି ନୁହେଁ।